ଆଜି ବନେଇଥିଲି ଦେଶୀ ନଈ ମାଛ ଆମ୍ବୁଲ ପକେଇକି ଝୋଳ କରିଥିଲି ପୁରା ଗାଉଁଲି ଷ୍ଟାଇଲରେ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କେମିତି ରୋଷେଇଟା ବନେଇଛି। ଦେଶୀ ମାଛ ଝୋଳ, ଆମ୍ବୁଲ ଦିଆ ମାଛ ଝୋଳ। ଏଠି ଆଜି ଆମର ଆସିଥିଲା ପୁରା ଫ୍ରେଶ୍ ନଈ ମାଛ, ସାଙ୍ଗେ ସାଙ୍ଗେ ଆସିଥିଲା, ପୁରା ଜିଅନ୍ତା ଥିଲା ମାଛ ଗୁଡ଼ାକ। ତାକୁ ସାଙ୍ଗେ ସାଙ୍ଗେ ମୁଁ କାଟିଦେଲି, ଭଲ ଭାବରେ ପିସ୍ ପିସ୍ କରି କାଟିଦେଲା ପରେ ଏବେ ସେଥିରେ ଟିକେ ଲୁଣ ଆଉ ହଳଦୀ ପକେଇକି ତାକୁ ଗୋଳେଇବା। ଏଠି ଭଲ ଭାବରେ ଗୋଳି ଦେଇ ସାରିଲା ପରେ ତାକୁ 15 ମିନିଟ୍ ପାଇଁ ରଖିଦେଲି। ତାପରେ କଢ଼ା ଗରମ କରିକି ସୋରିଷ ତେଲ ପକେଇଲି। ସୋରିଷ ତେଲ ପକେଇକି ମାଛ ଗୁଡ଼ାକ ଧୀରେ ଧୀରେ ଆରାମସେ ସବୁଗୁଡ଼ା ମାଛ ଭାଜିଦେଲି। କଢ଼ା ଭଲ କିଣି ତାତିଗଲେ ମାଛ ଭାଜିବେ, ବେଶୀ ନ ତାତିଲେ ମାଛ ଗୁଡ଼ାକ ଲାଗିଯିବ, ଭଲ ହେବନି। ସେଥିପାଇଁ କଢ଼ା ଭଲ କିଣି ତାତିଗଲେ ତାପରେ ମାଛ ଭାଜିବେ। ଏଠି ମୋର ସବୁ ମାଛ ଗୁଡ଼ାକ ଭାଜିକି ବଢ଼ିଆ ରକମର ଭାଜିକି ରଖିଦେଲି। ମାଛ ଭଜା ଆମର ଏଠି ପୁରା ରେଡ଼ି। ମାଛ ଭାଜିବା ସମୟରେ ମୁଁ ଏଠି ଆଳୁ କାଟିକି ନେଇଯାଇଥିଲି। ଆଉ ଏଠି ତ କଢ଼ା ଗରମ କରିକି ତେଲ ଭଲ କିଣି ଗରମ ହେଲା ପରେ ସେଥିରେ ଆଳୁ ଗୁଡ଼ାକ ଭାଜି ନେଇଥିଲା। ଆଳୁରେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଆଉ କଲର୍ ଟିକେ ପାଇଁ ଅଳ୍ପ ହଳଦୀ ଦେଇ ତାକୁ ଟିକେ ଲୋ ହାଇ ଫ୍ଲେମ୍ରେ ଟିକେ ଭାଜି ନେଇଥିଲି। ଆଳୁ ଟିକେ ଭାଜି ହେବା ପାଇଁ ତାକୁ ଟିକେ ଘୋଡ଼େଇ ଦେଇଥିଲି 10ରୁ 15 ମିନିଟ୍। 15 ମିନିଟ୍ ପରେ ଏବେ ଆମର ଆଳୁ ପୁରା 80% ସିଝି ଯାଇଛି। ତାକୁ ଆଉ ଘୋଡ଼େଇବିନି, ତାକୁ ଟିକେ ଏମିତି ଖେଳେଇ ଦେବି। ଖେଳେଇ ଦେଲା ପରେ ତାପରେ ଏଠି ମୁଁ ମସଲାରେ ନେଇଥିଲି ଅଳ୍ପ, ଯେହେତୁ ଦେଶୀ ମାଛ ତାକୁ ପୁରା ଦେଶୀ ଷ୍ଟାଇଲରେ କରିବା ଆଉ ଆମ୍ବୁଲ ପକେଇବି, ସେଥିପାଇଁ ମସଲାରେ ନେଇଥିଲି ଅଳ୍ପ ଧଳା ସୋରିଷ, ତାଠୁ ଟିକେ କମ୍ କଳା ସୋରିଷ, ଆଉ ଟିକେ ଜିରା, 2ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, 2ଟା ବଡ଼ ରସୁଣ, 2ଟା ପିଆଜ ଆଉ ଗୋଟେ ଟମାଟୋ। ମୁଁ ଯେହେତୁ ଏଥିରେ ଆମ୍ବୁଲ ପକେଇବି ସେଥିପାଇଁ ମୁଁ ଏଠି ଟମାଟୋ ବେଶୀ ଦେଇନି, ଗୋଟେ ଟମାଟୋ ଦେଇଛି। ତାର ଗୋଟେ ବଢ଼ିଆ ପେଷ୍ଟ କରି ଆଣିବା। ଏବେ ଆଳୁ ଗୁଡ଼ାକ ବାହାର କଲା ପରେ ସେଇ କଢ଼ାରେ ଦେଲି ସୋରିଷ ତେଲ। ସୋରିଷ ତେଲ ଟିକେ ଭଲ କିଣି ତାତି ଆସିଲେ ସେଥିରେ ପକେଇ ରଖିଥିବା ମସଲାକୁ ଦେଇଦେବା। ମସଲାକୁ 2 ମିନିଟ୍ ଟିକେ ଗୋଳେଇବା। ଟିକେ ଫୁଟି ଆସିଲେ ମସଲା, ସେଥିରେ ଆମେ ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚ ଆଉ ଅଳ୍ପ ଧନିଆ ଗୁଣ୍ଡ ଟିକେ ପକାଇବା। ତାକୁ ଏମିତି ଭଲ କିଣି କଷିବା। ଟିକେ ମସଲା, ସୋରିଷ ମସଲା ବେଶୀ କଷିଲେ ପିତା ଲାଗେ, ସେଥିପାଇଁ ମୁଁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ କଷିବି ଲୋ ଫ୍ଲେମ୍ରେ। ଟିକେ ମସଲା ଏମିତି କାଠ ହେଇ ଆସିଲେ ସେଥିରେ ମୁଁ ପାଣି ଆଡ଼୍ କରିଦେବି। ଗୋଳେଇ ଗାଳେଇ ଦେଇକି ମୋର ଆଳୁ ଏଠି ଟିକେ ସିଝି ଯାଇଛି, ସେଥିପାଇଁ ମୁଁ ତାକୁ ଏବେ ପକାଇବିନି, ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ଏଠି ଘୋଡ଼େଇ ଦେଲା ପରେ ପାଣି ଆମର ଶୀଘ୍ର ଫୁଟି ଆସିବ। ଫୁଟି ଆସିଲାଣି ପାଣି। ଏବେ ସେଥିରେ ମୁଁ ରଖିଥିବା ଭାଜିକି ଆଳୁ ପକାଇଦେବି ଆଉ ଆମ୍ବୁଲ ପକାଇଦେବି। ଆମ୍ବୁଲ ଏଇଠି ପକାଇଦେଲେ ତାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବି। ଆମ୍ବୁଲଟା ଏଥିରେ ସିଝିଲେ ଆମ୍ବୁଲର ଖଟା ଅଂଶଟା ତରକାରୀ ସହିତ ମିଶିବ ଆଉ ତରକାରୀର ସ୍ୱାଦ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଏଇଠି ଆଗରୁ ଏଇ ପକାଇଦେଲି। ତାକୁ ଆଉ ଏମିତି ଆଉ 5 ମିନିଟ୍ ଫୁଟିଲି। ବଢ଼ିଆ ରକମର ଫୁଟି ଆସିଲେ ଏବେ ଦେଖନ୍ତୁ ତରକାରୀର କଲର୍ ଆମର ଅଟୋମେଟିକ୍ ଚେଞ୍ଜ ହେଇ ଆସିଲାଣି। ଏବେ ସେଥିରେ ରଖିଥିବା ଭଜା ମାଛକୁ ପକାଇଦେବା। ଭଜା ମାଛ ପକାଇ ଦେଇକି ତାକୁ ଏମିତି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟାଇବା। ତରକାରୀ ଭଲ କିଣି ଫୁଟି ଆସିଲେ ଏବେ ରଖିଥିବା ଟିକେ ଧନିଆ ପତ୍ର କାଟିକି ପକାଇବା ଆଉ ଅଳ୍ପ ଟିକେ ଗରମ ମସଲା ପକାଇବା। ତରକାରୀର ଆହୁରି ଟେଷ୍ଟ ବଢ଼ିଆ। ତରକାରୀ ଆମର ଏଇଠି ବଢ଼ିଆ ରକମ ଫୁଟି ଆସିଛି। ଏବେ ଲାଷ୍ଟରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି ଆଉ ଟିକେ ଗରମ ମସଲା ମଧ୍ୟ ଟିକେ ପକାଇ ଦେଇଛି। ଏବେ ଆମର ପୁରା ଦେଶୀ ମାଛ ଆମ୍ବୁଲ ଝୋଳ ରେଡ଼ି। ଗରମା ଗରମ ଏକୁ ସର୍ଭ କରନ୍ତୁ ଗରମ ଭାତ ସହିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଧନ୍ୟବାଦ।